ଆଦୌ ଯାଇନାହିଁ। ଇଏ ହେଉଛି ଗୁରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅନୁଭୂତି। ଅଭିରାମ କଥା କହିବୁ, 2020 ମସିହାରେ ଆମେ ଉଦୁ ଉଦିଆ ଖରାବେଳେ ଆମେ 4 ଜଣ ଯାଇ ଯାଉଥିଲୁ। ବାଟରେ ଆମେ ଖାଇଲୁନି। ଆମେ କହିଲୁ ଠାକୁରଙ୍କ ଆଶ୍ରମରେ କରମଳାରେ ପହଞ୍ଚିବୁ। ଆମେ ଯେତେବେଳେ କରମଳାରେ ପହଞ୍ଚିଲୁ, 4 ଜଣ ଥିଲୁ। ହଁ, 4 ଜଣ ଥିଲୁ। 2ଟା ସମୟରେ ତାଙ୍କ ରୋଷ ଘରେ ଚାରୋଟି ମିଲ୍ ଥିଲା, 5ଟା ନୁହଁ କି 3ଟା ନୁହଁ। 4 ଜଣ ପତ୍ର ବାଢ଼ିଦେଲା ପରେ ସବୁ ସରିଗଲା। ଆମକୁ ଠାକୁର ନିଶ୍ଚିନ୍ତ ଆମକୁ ଅଛନ୍ତି, ଆମକୁ ସେ ଖାଇବାକୁ ଦେଉଛନ୍ତି। ଏବଂ ସେ ଠାକୁର ବିଷୟରେ ମହାପୁରୁଷ ମଧ୍ୟ ଲେଖିଥିଲେ, କହିଥିଲେ, ଚିଲିକା କୂଳ, ଚିଲିକା କୂଳରେ କରଣ କୋଳରେ ଜନ୍ମ ଲଭିଥିବ ହରି, ଅଭିନ୍ନ ସୁନ୍ଦର ନାମ ହୋଇଥିବ ଜଗତେ ପଡ଼ିବ ହୁରି। ଏବଂ ଶିବକଳ୍ପ ଲେଖିଲେ, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ ତୁ ବାରେ। ଅନେକ ପୁରାଣ ଶାସ୍ତ୍ର ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ, 5 ଜଣ ଶିଷ୍ୟ ମୁକତି ଲଭିବେ ସର୍ବେ ଯିବ ଖପରରେ। ଠାକୁର ଅଭିରାମ ପରମହଂସ ଦେବ।